ଶୁଣନ୍ତୁ, ଏଇ ଯୋଉ ଭିଜୁଆଲ ଆସୁଛି ଯେ ମୋ ମାମାଙ୍କ ରିଲେସନ୍ ଅଛି ଅଶୋକ କୁମାର ସାହୁ ସହିତ, ଆକ୍ଚୁଆଲି ମୁଁ କହିବାକୁ ଗଲେ ଅଶୋକ ସାହୁ ଯେ ଅଶୋକ ଅଙ୍କଲ, ସେ ଆମ ମୋ ମାମୁଁ ଲାଗିବେ। ମୁଁ ଯେତେବେଳେ ଛୋଟବେଳୁ ଦେଖି ଆସୁଛି ଯେ ମୋ ଯାହା ବର୍ଥଡେ ହେଲା, ମୋର ଯାହା ବି କିଛି ଉତ୍ସବ ହେଲା, ଦିୱାଲି ହେଲା, ନ୍ୟୁ ଇୟର ହେଲା, ସବୁବେଳେ ସେ ମୋ ସହିତ ଜଡ଼ିତ ହେଇ ଆସୁନି, ଏବଂ ମୋ ବାବା ଓ ମମି ଦୁଇ ଜଣଙ୍କ ସହିତ ସେ ମୋର ଜଡ଼ିତ ହେଇ ଆସୁନି। କିନ୍ତୁ ମୁଁ ବୁଝିପାରୁନି ଯେ ଆଜି ଏଇ ଯେଉଁ ଭିଜୁଆଲ ନ୍ୟୁଜ୍ରେ ବାଜୁଛି, ନନ୍ଦିଘୋଷରେ ବାଜୁଛି, ଯେଉଁ ବି ନ୍ୟୁଜ୍ ଚ୍ୟାନେଲ୍ରେ ସବୁ ଏସବୁ ଭିଜୁଆଲ ବାଜୁଛି, ଏଇଟା କାହିଁକି ବାଜୁଛି, ଆଉ ଏଇଟା କାହା ପ୍ରରୋଚନାରେ ବାଜୁଛି? ମୋତେ ଲାଗୁଛି କି ଏଇ ପ୍ରରୋଚନା ପଛରେ ମୋ ବାବାଙ୍କର ହାତ ଅଛି। ଆଚ୍ଛା, କ'ଣ କହିବାକୁ ଚାହିଁବି ଆମ ଚ୍ୟାନେଲ୍ରେ ଯେ ଏଇଭଳିଆ ଗୋଟେ ଘଟଣା ହେଉଛି, ସେ ବିଷୟରେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ବା କେମିତି ଲାଗୁଛି ଯେ ବାବା ମମିଙ୍କ ଭିତରେ ଏଭଳିଆ ଡିଷ୍ଟର୍ବାନ୍ସ ରହୁଛି, ତ ସେ ବିଷୟରେ କ'ଣ କହିବେ ଆପଣ, କେମିତି ଲାଗୁଛି? ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ ଯେଉଁ ଭିଜୁଆଲ, ଏଇ ଯେଉଁ ନ୍ୟୁଜ୍ ଚାଲିଛି, ଏଇ ଯେଉଁ ନ୍ୟୁଜ୍ ଯୋଗୁଁ ମୋର ପଢ଼ାରେ ହାମ୍ପର ହେଉଛି, ଫ୍ୟାମିଲିର ହାର୍ମୋନିରେ ହାମ୍ପର ହେଉଛି। ଗୋଟେ ଭଲ ଫ୍ୟାମିଲି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଭଲ ଫ୍ୟାମିଲି ଥିଲା, କିନ୍ତୁ ଏଇ ଯେଉଁ ନ୍ୟୁଜ୍ ଯୋଗୁଁ ସବୁ ଫ୍ୟାମିଲିର ହାର୍ମୋନି ବିଗିଡ଼ିଲା, ଆଉ ମୋର ପଢ଼ା ପାଇଁ ଏଇଟା ହାମ୍ପର ହେଉଛି। ମୋର ଏବେ 10th ବୋର୍ଡ଼ ଅଛି ଆପଣଙ୍କର, April 26 ଷ୍ଟାର୍ଟ, ତ ତା ପୂର୍ବରୁ ଏଇସବୁ ଜିନିଷ ନ୍ୟୁଜ୍ ଫ୍ୟୁଜ୍ ହେଉଛି। ଆପଣ ଭାବୁ ଲାଗୁଛି କି ଏଇ ମିଡ଼ିଆ ମାଧ୍ୟମ ବାଜିଲା ମାଧ୍ୟମରେ ଆପଣ ଡିଷ୍ଟର୍ବାନ୍ସ ହେଉଛନ୍ତି? ଓଭିଅସ୍ଲି ହେଉଛି। କେମିତି ମିଡ଼ିଆ ଆଜି ଆଜି ମୁଁ ଆଉ ମୋ ମମି ରାସ୍ତାରେ ଆସିଯାଇଛୁ, ଆପଣଙ୍କୁ ମାନେ କ'ଣ କହିପାରିବି ମୁଁ? ତ ଆମ ଏଇ ମିଡ଼ିଆ ମାଧ୍ୟମରେ କ'ଣ ଆପଣ ଏବଂ ସରକାରକୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏଇ ଯେଉଁ ମ୍ୟାଟର, ଏଇ ଯେଉଁ କମ୍ପ୍ଲେନ୍ ହେଇଛି, ଆକୁ ଭଲସେ ଇନଭେଷ୍ଟିଗେସନ୍ କରାଯାଉ। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।